କେହି ଜଣେ ସତ କଥା କହିଛନ୍ତି, ଯାହାକି ଜୀବନରେ ପଛକୁ ଚାହିଁ ଏବଂ ଜୀବନରେ ଭଗବାନଙ୍କୁ ଧନ୍ୟବାଦ ଦେଇଥାଏ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ କରେ, କାରଣ ଏହି ମୁହୂର୍ତ୍ତରେ ତୁମେ ଠିକ୍ ଯେଉଁଠାରେ ଈଶ୍ୱର ତୁମକୁ ରଖିବାକୁ ଚାହାନ୍ତି। ମୁଁ ତୁମର ଭାଇ କ୍ଷୀର। ଏହି ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ଭଲ ଲାଗିବ। ଅନେକ ସମୟରେ ଏହି ପ୍ରଶ୍ନ ଆମମାନଙ୍କ ମନରେ ଆସେ ଯେ ମୁଁ ସେଠାରେ ନଥାନ୍ତେ କ'ଣ ହୋଇଥାନ୍ତା? ଏହି ପ୍ରଶ୍ନ ହନୁମାନଙ୍କ ମନରେ ମଧ୍ୟ ଆସିଥାଏ। ହନୁମାନ ଲଙ୍କାରେ ନିଆଁ ଲଗାଇ ଫେରିବା ପରେ ଏବଂ ଭଗବାନ ଶ୍ରୀରାମଙ୍କ ପାଖରେ ସବୁ କଥା କହିଛନ୍ତି। ମୁଁ ମାତା ସୀତାଙ୍କୁ ଭେଟିବା ପାଇଁ ଲଙ୍କା ଯାଇଥିଲି। ମୁଁ ଜାଣିନଥିଲି ଯେ ଏସବୁ ଘଟିବ। ମୁଁ ଲଙ୍କାରେ ନିଆଁ ଲଗାଇବି। ମୁଁ ଲଙ୍କାରେ ପହଞ୍ଚିବା ପରେ କିଛି ଜାଣିନଥିଲି। ମୁଁ ତାଙ୍କୁ କେଉଁଠାରେ ପାଇବି ଜାଣିବା ପାଇଁ ମାତା ସୀତାଙ୍କୁ ଖୋଜୁଥିଲି। ମୁଁ ସେଠାରେ ଜଣେ ସାଧୁଙ୍କୁ ଦେଖିଥିଲି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଭାବୁଥିଲି ଯେ ସାଧୁମାନେ କେବଳ ଭାରତରେ ଅଛନ୍ତି ଏବଂ ମୁଁ ଭାବିଲି ଲଙ୍କା ନିଶିଚର ନିକର ନିବାସା, ଏଠାରେ କୌଣସି ଭଦ୍ର ବ୍ୟକ୍ତି ରହୁଥିଲେ। କିନ୍ତୁ ସେଠାରେ ବିଭୀଷଣ ପରିଦର୍ଶନ କରିଥିଲେ ଏବଂ ମୋତେ ସମାଧାନ ବିଷୟରେ କହିଥିଲେ ଯେ ତୁମେ ଅଶୋକ ବାଟିକାକୁ ଯିବାକୁ ପଡ଼ିବ। ପ୍ରଭୁ, ମୁଁ ବିଶ୍ୱାସ କଲି ଯେ ତୁମକୁ ପ୍ରଶଂସା କରୁଥିବା ପୂଜକ ଏବଂ ସାଧୁମାନେ ସମଗ୍ର ବିଶ୍ୱରେ ପାଇବେ। ଯେତେବେଳେ ମୁଁ ଅଶୋକ ବାଟିକା ପାଖରେ ପହଞ୍ଚି ଗଛ ଉପରେ ବସିଥିଲି, ମୁଁ କିପରି ଯୋଗାଯୋଗ କରିବି, ମୁଁ କ'ଣ କହିବି, ମାତାଙ୍କୁ କିପରି ଦେଖା କରିବି ଜାଣିବାକୁ ଅପେକ୍ଷା କରୁଥିଲି। ସୀତା ମାତାଙ୍କ ପାଖକୁ ବାର୍ତ୍ତା ଆଗକୁ କିପରି ପହଞ୍ଚିବ? ତାପରେ ରାବଣ ସେଠାରେ ପ୍ରବେଶ କଲା। ରାବଣ ଖଣ୍ଡା ଧରି ଆସି ବହୁତ କ୍ରୋଧିତ ହେଲା। ମୁଁ ଏତେ ଉତ୍ସାହିତ ଅନୁଭବ କଲି ଯେ ମୁଁ ଯାଇ ତାଙ୍କୁ ହତ୍ୟା କରିବି। ମୁଁ ଏହି ଖଣ୍ଡା ଦ୍ୱାରା ତାଙ୍କ ବେକ କାଟିବି। କିନ୍ତୁ ତାପରେ ମୁଁ ଦେଖିଲି ଯେ ପ୍ରଭୁ, ରାବଣଙ୍କ ପତ୍ନୀ ରାଣୀ ମନ୍ଦୋଦରୀ ଆସି ରାବଣଙ୍କ ହାତ ଧରି ତାଙ୍କୁ ଅଟକାଇ କହିଲେ, ନାହିଁ, ଏହି ଭୁଲ କର ନାହିଁ। ଯେତେବେଳେ ମୁଁ ଭାବୁଥିଲି ଯେ ମନ୍ଦୋଦରୀ ଖୁସି ହୋଇଥାନ୍ତେ ଯେ ମଧ୍ୟମ ରାସ୍ତା ସଫା ହୋଇଥାନ୍ତା, ମୁଁ ରାଣୀ ହେବି, ତାଙ୍କର ଭୟ ଦୂର ହୋଇଥାନ୍ତେ, କିନ୍ତୁ ମନ୍ଦୋଦରୀ ସେମିତି କଲେ ନାହିଁ। ମୁଁ ସେତେବେଳେ ଭାବୁଥିଲି ଯଦି ମୁଁ ସେଠାରେ ନଥାନ୍ତି କିନ୍ତୁ ମନ୍ଦୋଦରୀ ଆସିଥାନ୍ତେ। ସବୁଠାରୁ ବଡ଼ ବାର୍ତ୍ତା ଦେଇଛି ଯେ ତୁମେ ସେଠାରେ ନଥିଲେ ମଧ୍ୟ ମାତା ସୀତା ଏଠାରେ ସୁରକ୍ଷିତ ହୋଇଥାନ୍ତେ। ସେ କହୁଥିଲେ ଯେ ଏକ ମାଙ୍କଡ଼ ଆସିଛି ଏବଂ ଲଙ୍କାକୁ ନିଆଁ ଲଗାଇବ। ରାବଣର ସୈନିକମାନେ ମୋତେ ରାବଣର ସଭାକୁ ନେଇଗଲେ ଏବଂ ଯେତେବେଳେ ସେମାନେ ମୋତେ ସେଠାରେ ବାନ୍ଧିବା ଆରମ୍ଭ କଲେ, ମୁଁ କିଛି କହିଲି ନାହିଁ। ବର୍ତ୍ତମାନ ମୁଁ କିଛି କରିବାକୁ ଚାହେଁ ନାହିଁ। ମୁଁ ଏହା କରିସାରିଛି ଏବଂ ସବୁକିଛି ଦେଖିଛି। ବର୍ତ୍ତମାନ ମୁଁ ଏହାକୁ ବନ୍ଦ କରି ଦେଖିବି। ମୋତେ ବାନ୍ଧି ଦିଆଯାଇଥିଲା। ରାବଣର ସୈନିକମାନେ ମୋତେ ମାରିବା ପାଇଁ ମୋ ପାଖକୁ ଆସିଥିଲେ। ସେତେବେଳେ ମଧ୍ୟ ମୁଁ କିଛି କରିନଥିଲି। ନିଜକୁ ବଞ୍ଚାଇବା ପାଇଁ ସାମାନ୍ୟତମ ପ୍ରୟାସ ମୁଁ ଚେଷ୍ଟା କରିନଥିଲି, କାରଣ ମୁଁ ଜାଣିଥିଲି ଯେ ତୁମର ନିଷ୍ପତ୍ତି, ତୁମର ରଣନୀତି, ତୁମର ଯୋଜନା। ସେଥିପାଇଁ ମୁଁ ଦେଖିଛି ଯେ ବିଭୀଷଣ ତାଙ୍କ ସିଂହାସନରୁ ଉଠିଛନ୍ତି ଏବଂ କୁହନ୍ତି ଯେ ଦୂତକୁ ହତ୍ୟା କରିବା ଅନର୍ଥ ଅଟେ। ତାପରେ ସେ ନିଜ ଆସନରୁ ଉଠିବା ଉଚିତ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ ଏବଂ ସେମାନଙ୍କୁ ବୁଝାଇଲେ ମାଙ୍କଡ଼କୁ ହତ୍ୟା କରାଯାଇପାରିବ ନାହିଁ। ମୁଁ ସୁରକ୍ଷିତ। ତାଙ୍କ ସୈନିକମାନଙ୍କୁ ଏହି ମାଙ୍କଡ଼ ଲାଞ୍ଜରେ ଏକ କପଡ଼ା ବାନ୍ଧିବାକୁ କହିଲେ, ତେଲ ଏବଂ ଘିଅ ଦେଲେ, ନିଆଁ ଲଗାଇବାକୁ ଆଦେଶ ଦେଲେ। ପୋଷାକ କେଉଁଠୁ ପାଇବ? ମୁଁ ତେଲ କେଉଁଠୁ ପାଇବି? ମୁଁ କେଉଁଠାରୁ ନିଆଁ ପାଇବି? ମୁଁ କ'ଣ କହିବି? ମୁଁ କ'ଣ କରିବି? ମୋର କୌଣସି ବୁଝା ପଡ଼ିନଥିଲା। କିନ୍ତୁ ସେଦିନ ପ୍ରଭୁ, ମୁଁ ବୁଝିଲି ଯେ ତୁମକୁ ଯାହା କାମ କରିବାକୁ ପଡ଼ିବ, ତୁମେ ସେହି କାମକୁ ରାବଣ ଦ୍ୱାରା ମଧ୍ୟ କରିପାରିବ। ତେଣୁ ମୁଁ କରିବି ସେହି କାମ କର। କ'ଣ ହୋଇଥାନ୍ତା ଜାଣ ନାହିଁ। ଯଦିଓ ତୁମେ ସେଠାରେ ଥାଅ, ସବୁକିଛି ଠିକ୍ ରହିବ, କାରଣ ଆମେ ସମସ୍ତେ କେବଳ ଯନ୍ତ୍ର। ପ୍ରଭୁ ଆମକୁ ସବୁକିଛି ଦେଇଛନ୍ତି। ମୁଁ ତୁମକୁ ଏହି ଭୂମିକାରେ ପଠାଇଛି, ସେଥିପାଇଁ ଅଧିକ ଚିନ୍ତା କରିବା ବନ୍ଦ କର ବୋଲି କହିଲେ। ଧନ୍ୟବାଦ ଭିଡ଼ିଓ ଶେଷ ଯାଏ ଦେଖିବାରୁ।